हेलो फ्रेंड्स, वेलकम टू बैक माय न्यू ब्लॉग। तो ସେମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ସେମାନେ ବହୁତ ଦିନ ହେଲା ଏବେ 10-11 ଦିନ ହେଲା ବ୍ଲଗ ଆସିପାରୁନି, କାହିଁକିନା ମୋ ଦେହଟା ଟିକେ ବହୁତ ଖରାପ ଅଛି। ତ ଏବେ ମୁଁ 3 ଦିନ ହେଲା ଘରକୁ ଆସିଛି। ଭୁବନେଶ୍ୱର ଯାଇଥିଲି, ତ ସେଇଠି ମୋତେ ଜ୍ୱର ହେଇଯାଇଥିଲା। ସବୁ ଜ୍ୱର, ଝାଡ଼ା, ବାନ୍ତି ସବୁ ହେଇଯାଇଥିଲା। ତ ଏବେ ଟିକେ ଦେହ ଭଲ ଲାଗୁଛି। ତ ଆଜି ଦେଖନ୍ତୁ ମୁଁ ଠିଆ ହେଇଛି ଗହିରପଡ଼ ରୋଡ଼ରେ। ଭଏସ୍ ତ ଆପଣଙ୍କୁ କ୍ଲିଅର୍ ଏତେ ଆସୁନଥିବ, କାହିଁକିନା ପବନ ଟିକେ ହେଉଛି। ତ ଏବେ ଭାଇ ଟିକେ ଆସିଛି ଭୁବନେଶ୍ୱରରୁ। ଆଜି ସେ ଆସିଛି ସକାଳୁ ସକାଳୁ କାଦୁଅ ଆସିଛି, ମାନେ ତା ଗାଁକୁ, ମିଲୁ ଭାଇ। ତ ସେଟା ଅଟୋ ଆଣିକି ଆସିଛି। ସେ ତ କ'ଣ ଗୋଟେ କୁଆଡ଼େ ଯିବ ବୋଲି ମୋତେ ପୁଣି ଫୋନ୍ କଲା। ତ ଦେଖନ୍ତୁ ମୋ ଦେହଟା ଭଲ ନାହିଁ, ତଥାପି ଏଟା ଟିକେ ଆଣିକି ଆସିଛି। ତ କାଦୁଆ ଟିକେ ନେଇକି ଯିବି, ତ ସେଇଠୁ ସିଏ କ'ଣ ନେଇକି ଯିବ କ'ଣ ପାଇଁ। ତ ଦେଖନ୍ତୁ ତା ପାଇଁ ହେଲମେଟ୍ ବି ଆଣିକି ଆସିଛି, କାହିଁକିନା ମୁଁ ହେଲମେଟ୍ ପିନ୍ଧିପାରିବିନି। କିଛି ନାହିଁ, ମାନେ ମୁଣ୍ଡ ଭାରି ଭାରି ବହୁତ ଲାଗୁଛି। ବର୍ତ୍ତମାନ ମୁଣ୍ଡଟା କ'ଣ ହେଉଛି, ଖରା ଦେଖନ୍ତୁ, ଖରା କେଉଁ ଭଳିଆ ହେଉଛି। ଏବେ ଦେଖନ୍ତୁ ଗଛ ଝାରି ଏଠି ଅଛି ମୁଁ। ତ ସେମାନେ ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ଦେଖନ୍ତୁ ମାନେ ଆଠୁ ଘରଟା ବଢ଼ିଆ, ବହୁତ ଥଣ୍ଡା ଲାଗୁଛି। ତ ନାନୀ ଏଇଠିକୁ ଆସିଛି। ଏଇଟା ନାନୀ ଘର, ଏଇଟା ହେଉଛି ପୁରୁଣା ଘର। ତ ସେପଟେ ସେ ଆହୁରି ନୂଆ ଘର ତିଆରି କରିବ ଆଉ କେତେ ଦିନ ପରେ। ତ ସେମାନେ ଏବେ ବାହାରିଲେ ସମସ୍ତେ। ତ ଏବେ ଯିବୁ ବଲଗଡ଼। ଦେଖନ୍ତୁ ଜିଲୁ ଭାଇ ଆସିଲା ଏବେ। ଏପଟେ ଦେଖନ୍ତୁ, ଏଇଟା ଏଇ ଘରଟା, ଗାଁ ଘର ଏଇଟା ଆମର। ତ ଦେଖନ୍ତୁ ଏପଟୁ ଘରଟା କୋଉ ପାଟ ଲଙ୍ଗ ବିଚ୍ ପୁରା। ତ ଆପଣଙ୍କୁ ଦେଖେଇ ଦେଉଛି। ସେ ଦେଖନ୍ତୁ ଏଇ ଯେଉଁ ଘରଟା ଅଛି, ଏଇ ଘରଟା ଏଇଠୁ ଏଇ ଯାଏଁ ପୁରା ଘରଟା ଲମ୍ବା। ତ ସେମାନେ ଦେଖନ୍ତୁ, ଏଇଟା ଗୋଟେ ମିଲ୍ ଥିଲା ପିସାଙ୍କର, ମୋର ମୋ ବଡ଼ ପିସା। ତାଙ୍କର ତ ଏବେ 2009ରୁ ଏକ୍ସପାୟାର ହେଇଗଲେଣି ପିସା ମୋର। କିନ୍ତୁ ଏ ଦେଖନ୍ତୁ, ଏଇ ଏବେ ଯାଇକି ଦେଖନ୍ତୁ ସବୁ ନଟ୍ ଫଟ୍ ଅଛି। ଦେଖନ୍ତୁ ଏଇଟା ହେଉଛି ଥାନା। ଦେଖନ୍ତୁ ଘର ଅବସ୍ଥା ଟିକେ ଏଇଠି ରହୁନାହାନ୍ତି। ତ ଭାଇ ଏବେ ଆସିଲେ ଏପଟେ ଘର କରିବେ। ସେମାନେ ଦେଖନ୍ତୁ ବର୍ତ୍ତମାନ ଗହିରପଡ଼ ରୋଡ଼ ଗାଡ଼ିଟା ରଖିଛି। ତ ବଢ଼ିଆ, ବହୁତ ବଢ଼ିଆ ପବନ ହେଉଛି। ତ ଦେଖନ୍ତୁ ଏଇଠି ଗୋଟେ ଛୋଟିଆ ସୁସୁରେ ଗୋଟେ ନେଇଥିଲୁ। ତ ନାନୀ ଏଇଠି ବସିଛି। ତ ମୁଁ ଏଥର ଚେଷ୍ଟା କରିବି, ଏଥର ଦେହ ଭଲ ହେଲା ପରେ ଡେଲି ଟିକେ ବ୍ଲକ୍ ଆଣିବାକୁ। ଦେହ ଟିକେ ଖରାପ ହେଇଯାଉଛି, ତ ସେଥିରେ ଘର କାମ ଟିକେ ବ୍ୟସ୍ତ ରହୁଛି। ତ ସେଇଥିପାଇଁ ସେମାନେ ବ୍ଲକ୍ ଆସିପାରୁନି। ତ ଏଥର ମୁଁ ଟିକେ ଚେଷ୍ଟା କରିବି ଆପଣଙ୍କ ପାଇଁ ଡେଲି। ତ ଏବେ କେତେ ବର୍ଷ ଭିଡ଼ିଓରେ ବି ଟିକେ ଆପଣମାନେ ବହୁତ ବଢ଼ିଆ ସପୋର୍ଟ ଏମିତି କରିଛନ୍ତି। ଏମିତି ସପୋର୍ଟ ଲଗେଇ ରଖନ୍ତୁ। ତମେ ଯିବ ଆଉ ଟିକେ ଆଗରେ। ତ ସେମାନେ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ତ ମୁଁ ଟିକେ ଫ୍ୟାନ୍ଟା ଏପଟେ ଲାଗିଛି, ତ ମୋତେ ଟିକେ ଥଣ୍ଡା ପଣ୍ଡି ହେଇଯାଉଛି। ତ ମୁଁ ଏଠି ଗଡ଼ପଡ଼ ହେଉଛି। ତ ଦେଖନ୍ତୁ ମା ଏପଟେ ଶୋଇଛି। ତ ନାନୀ ଏକା ସମସ୍ତେ ବାରିପଟେ, ସନ୍ଦୀପ ଏକା ବି ଆସିଛନ୍ତି, ମାନେ ତାର କ'ଣ ପ୍ରୋଗ୍ରାମ୍ ଥିଲା, ସେ ବି ଆସିଥିଲା। ସେ 3-4 ଦିନ ହେଲା ଆସିଲାଣି। ତ ସମସ୍ତେ ବର୍ତ୍ତମାନ ବାରିପଟେ ଅଛନ୍ତି। ତ ସେମାନେ ଆପଣଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି। ତ ଦେଖନ୍ତୁ ଏଇଠି ଏଇ ଫୋନ୍ଟା ବାବାଙ୍କର ଏବେ ଆସିଛି ନୂଆ ନୂଆ। ଏଇଟା ହେଉଛି ଦେଖନ୍ତୁ ଭିଭୋ Y100। ଦେଖନ୍ତୁ ବଢ଼ିଆ ଫୋନ୍ଟେ। ଏଇଟା ଦେଖନ୍ତୁ ତା କଭର ଡବା, ଏଇଟା Y100। ଏଇଟା ଦେଖନ୍ତୁ ବ୍ଲାକ୍ କଲର୍ ଏଇଟା ଅଛି, କଭର ବ୍ଲାକ୍, ପୁଣି ଏଇଟା ଫୋନ୍ଟା ବି ବ୍ଲାକ୍। ସାଙ୍ଗମାନେ ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ସର୍ଚ୍ଚ ମାରିଦେବେ ସୁବୁଧି ବ୍ଲଗ୍ସ। ଦେଖନ୍ତୁ SUBUDHI ସୁବୁଧି ବ୍ଲଗ୍ସ, VLOGS ସୁବୁଧି ବ୍ଲଗ୍ସ। ଦେଖନ୍ତୁ ସର୍ଚ୍ଚ ମାରିଲା ପରେ ଦେଖନ୍ତୁ ମୋ ଚ୍ୟାନେଲଟା ହିଁ ଉପରେ ଆସିଲା। ଏଠି ଦେଖନ୍ତୁ, ଏଇଟା ତ ମୁଁ ସବସ୍କ୍ରାଇବ୍ କରିଦେଇଛି। ତ ଏମିତି ମାରିଦେବେ ଟିକେ। ତାପରେ ଏଇଠି ସବସ୍କ୍ରାଇବ୍ କଲା ପରେ ଦେଖନ୍ତୁ ଅଲ୍ ନୋଟିଫିକେସନ୍ ଗୋଟେ ଆସୁଛି, ଆକୁ ମାରିଦେବେ। ତ ସେମାନେ ବଣ୍ଡାନୀ କି ଜିଲ ଭାଉଜ କେହି ଆସିନଥିଲେ। ତ ତାଙ୍କୁ ବର୍ତ୍ତମାନ ମୁଁ ଦେଖନ୍ତୁ ମଙ୍ଗଳା ମନ୍ଦିର ବୁଲି ଆସିଛି। ତ ନନ୍ଦିନୀ ଆଉ ନାନୀ ଦେଖନ୍ତୁ ଉପରେ ଯାଇକି ମୁଣ୍ଡିଆ ମିଳିଲେଣି। ତ ମନ୍ଦିରରେ ତ ମାନେ ଭାଇନା ନାହାନ୍ତି। ବର୍ତ୍ତମାନ ଟାଇମ୍ 10ଟା 10। ତ ସେମାନେ କାଲି ଗଲା ଦିଦି।
तो काली तो मो ब्लॉगटा एंड कर पारे कहीं पुणी मो देहटा ठीक खराब होता है देह माने पूरा ठीक रे माने भल है तथापि ब्लॉग कराया टे आपण इच्छा हो देखु माने कणा कही मैंने देहटा तो भी भल लगुनि तो ये आज समस्ते खाली पूरा घर बड़नानी आज पाहांती ही पलैले तो ये देखु टे घर पानी जो खरा जो भाया हो पानी छाड़नी ठीक रे कि कूअरे भी ठीक रे पानी नहीं तो से आम नंदिनी मु बाबा जाऊँ नलकूर पानी आने माने घरे पानी ही पीवा कि ना तो सप्लाई पानी बहुत कम भी आज छाड़ी तो आज जाऊँ पानी आने नलकूप तो देखो नंदिनी ये पूरा रेडी होती तो जो जुआड़े गले सब पाउडर फाउडर लगे सी पूरा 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 रेडी से तो ये देखो तो पानी बोतल पूरा फुल पूरा पूरा सबू तो पानी बोतल जीव बर्तमान स्कूटी बाबा मोर नहीं जीव तो ये टाइम है देखु 4:45 बाहर नजर टे देखी दिंतु खरा भी है आकाशटा पूरा ब्यूटीफुल देखा पूरा देख एपटे एपटे आम सूर्य देवता पूरा ओ एपटे देख सुंदर देखा आकाशटा तो ये नंदिनी देखो ता ड्रेस तो पूरा फुल अच्छी तथापि से देखो नुआ नुआ सब तार नुआ नुआ खाली पिंधा इच्छा देखो माने ये चॉइस खाली पिंध ना फुल तो नंदिनी भी आखि धरी देता किंतु ड्रप पकड़ा भल होगा ये देखु किंतु मामार अवस्था पूरा खराब दीटा आखि धरी जाइए मोर तो आज सकाल मामार मामा तोर कौन है परदिन ना काली तो मामार काली पूरा सीरीयस माने एबे गोटे आखि पूरा पूरा लाल पड़ जाता मोर तो देखते बेसी किसी है मामार पूरा लाल पड़ जाता एपट डाण पटा आग होता बाँ पटा भी देखो धीरे धीरे है देखु ये आखिटा देखो ये आखिटा देखो ये तो तक मामा बर्तमान मुझे पर मेडिकल नहीं जी 6टा बेलू हो नंदिनी जल्दी बाहर जा पानी आनिक आसे जल्दी आस तो देखो ये सामने नंदिनी खाऊँ आइसक्रीम तो मुझे बर्तमान आइसक्रीम खाऊली तो मो आइसक्रीम तो बर्तमान सरीगला से कहला आइसक्रीम खाई इच्छा तो सांगे सागे आइसक्रीम गाड़ी ही अच्छी या पाए पहुँचीगला तो कहते आइसक्रीम आमर पानी फुल हो गला सब बोतल सरीगला तो देखो एपटे नजारा टे बहुत जल्दी मैं ये देख गोटे फालतू गोटे गाड़ी रखी देख ये से पूरा रोड मझे रखी टोटाली बस हर्न मारे टोटाली से गाड़ी माने तार किसी फरक ही ना टोटाली एमती फालतू अमनीष लोग गाड़ी चलाऊँ कि मुझे जानी तो से मेडिकल आसिक बर्तमान समस्त चाट समस्ते खाऊँ बर्तमान तो खाई पलि तो बाबा माँ आउ नंदिनी मामा तो आज मंगलवार से खाइबनी तो बाबा माँ पे नंदिनी आनी
तो आज ब्लॉगटी जब आपको भल लगी तो भल लगी लाइक करेंगे शेयर करेंगे चैनल को सब्सक्राइब करेंगे जमा भूलिए तो मिसिबा गोटे नेक्स्ट मजार ब्लॉग तो रोचे बाय।